କରିବାକୁ ଯାଉଛୁ ଏକ ହ୍ୟାଣ୍ଡିକ୍ରାଫ୍ଟ ୱେଷ୍ଟ ମେଟେରିଆଲ୍ସରେ ଯାହାର ନାଁ ଆମେ ରଖିଛୁ ସିକା। ସେଥିରେ ଆମେ ୟୁଜ୍ କରୁଛୁ ଛାତ ଉପରୁ ଏଇ ରିଙ୍ଗଟା ଗୋଟେକି ଆଣିଛେ ଯେଉଁଟାକି ଜଙ୍କ ହେଇକି ପଡ଼ିଥିଲା। ଆଉ କିଛିଟା ରିଙ୍ଗ ଯେଉଁଟାକି ବ୍ୟବହାର ହଉନି ସେଇଟା, ସେଥିରେ ଆମେ ବ୍ୟବହାର କରିବୁ ଝୋଟ ସୂତା। ଆଉ ଏଇଟା ହେଲା ତିନିଟା କଲର୍ର ରୋ, ଗୋଟେ ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍। ଆଉ ଅଗଷ୍ଟ 15ରେ ପିଲାମାନେ ଛୋଟ ଛୋଟ ପତାକା ଉଡ଼େଇଥିଲେ, ସେଇଟାର କିଛିଟା କାଠି, ବାଉଁଶ କାଠି ମୁଁ କଲେକ୍ଟ କରିକି ରଖିଛି। ଆଉ ସେଥିରେ ବ୍ୟବହାର ହେବ ଅଠା, ସୂତା କାଟିବା ପାଇଁ କଇଁଚି, ଆଉ ଡେକୋରେଟିଭ ମେଟେରିଆଲ୍ସ ଭାବରେ ଆମେ ବ୍ୟବହାର କରିବୁ କିଛିଟା ଶାମୁକା, ଯେଉଁଟାକି ମୁଁ ଏଇଠି ଝୁଲେଇଛି, ସେଥିରୁ କେତେଟା ଖରାପ ହେଇଯାଇଥିଲା, ସେଥିରୁ କିଛିଟା ଶାମୁକା କଲେକ୍ଟ କରିକି ରଖିଛି ଯେଉଁଟାକି ଏଥିରେ ବ୍ୟବହାର କରାଯିବ। ବର୍ତ୍ତମାନ ଆମର ଚାରୋଟି କାଠି ପ୍ରସ୍ତୁତ ହୋଇଯାଇଛି, କାହିଁକି ନା ଏଇ ଯେଉଁ ଲୁହା ରିଙ୍ଗର ଦୁଇ ଦୁଇଟି କାଠି ମଝିରେ ଗ୍ୟାପ୍ ବହୁତ ରହିଯାଉଛି, ସେଥିପାଇଁ ରାଉଣ୍ଡ ସେପ୍ ଭଲକି ଆସିବ ନାହିଁ, ସେଥିପାଇଁ ମଝି ମଝିରେ ଗୋଟେ ଗୋଟେ କାଠି ଦେଇକି ତାକୁ ଜୁଟ୍ ସୂତାରେ କଭର୍ କରିନେବା। ବାଉଁଶ କାଠିଟାକୁ ମଝିରେ ରଖି ଆମେ ବର୍ତ୍ତମାନ ଏଇ ଲୁହା ରଡ଼ଟାକୁ, ରିଙ୍ଗଟାକୁ ଜୁଟ୍ ସୂତାରେ କଭର୍ କରିନେବା। ଖୁବ୍ ସୁନ୍ଦର ଭାବେ ଦେଖନ୍ତୁ ରିଙ୍ଗଟି ଝୋଟ ସୂତାରେ କଭର୍ ହୋଇଯାଇଛି। ରିଙ୍ଗଟା ବହୁତ ସରୁ ଅଛି, ସେଥିପାଇଁ ଆମେ ତାକୁ ଟିକେ ଚଉଡ଼ା ଲୁକ୍ ଦେବା। ବର୍ତ୍ତମାନ ଦେଖନ୍ତୁ ରିଙ୍ଗଟି କେମିତି ରେଡ୍ ଅରେଞ୍ଜ କଲର୍ର ରୂପରେ ଆମେ ଅଠାରେ ଲଗେଇ ଦେଇଛୁ। ବର୍ତ୍ତମାନ ସୁନ୍ଦର ଭାବେ ଆମେ ରିଙ୍ଗ ଗୁଡ଼ିକ ଜୁଟ୍ ସୂତାରେ କଭର୍ କରିନେଇଛେ। ବର୍ତ୍ତମାନ ଦେଖନ୍ତୁ କେମିତି ଖୁବ୍ ସୁନ୍ଦର ଭାବେ ତିନୋଟି ରିଙ୍ଗ ତିଆରି ହେଇଯାଇଛି। ଏଇଟା ହେଲା ବେସ୍ ରିଙ୍ଗ, ଏଇଟା ହେଲା ତା ଉପର ରିଙ୍ଗ ଅଲଗା ଡିଜାଇନ୍ର, ଏଇଟା ଟପ୍ ରିଙ୍ଗ। ଟପ୍ ରିଙ୍ଗର ବୁଣାଟା ଯେମିତି ହେଇଛି, ଏଇ ବେସ୍ ରିଙ୍ଗର ପଛପଟେ ବୁଣା ଏକ୍ଜାକ୍ଟ ସେମ୍। ବର୍ତ୍ତମାନ ଆମେ ବେଣି ତିଆରି କରୁଛେ ସିକାଟିର ଫାଇନାଲ ଝୁଲେଇବା ପାଇଁ। ବହୁତ ଗୁଡ଼ାଏ ବେଣି ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ଆମେ ସିକା ଝୁଲେଇବାର ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଗୁଡ଼ାକରେ ଶାମୁକା ଗୁଡ଼ାକ ଦ୍ୱାରା ଡେକୋରେଟ୍ କରିଦେବା। ବର୍ତ୍ତମାନ ଆମର ଥାର୍ଡ ରିଙ୍ଗ ସିକାରେ ବନ୍ଧା ହେଇଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଝୁଟ୍ ସୂତାରେ ସିକା, ଯେଉଁଥିରେ କି ଆମେ ପେଟ୍ରୋଟିକ୍ ଫ୍ଲେଭର ପାଇଁ କେବଳ ତିନୋଟି କଲର୍ ୟୁଜ୍ କରିଛୁ, ଅରେଞ୍ଜ, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍। ଏଇଟା ୟୁଜ୍ ନକଲେ ମଧ୍ୟ ଚଳିବ, ଝୁଟ୍ ସୂତାରେ ସିକାଟି ବହୁତ ସୁନ୍ଦର ଦିଶିବ। ଆଉ ଏଠି ଗୋଟେ ରିଙ୍ଗଟେ ବି ଆମେ ଲଗେଇଛୁ ଉପର ତଳ କରିବା ପାଇଁ, ଜିନିଷର ଆକାର ଦେଖି ଆପଣ କରିପାରିବେ ଉପର ତଳ।